ଆଉ ଏସବୁ ଯୋଉ ଗୋ ସେବକ ଏ ବଜରଙ୍ଗ ଦଳ ଏସବୁ ଡ୍ରାମା ବାଜ ଦଳ ଏସବୁ ଯୋଉ ଗୋ ସେବକ ଏ ବଜରଙ୍ଗ ଦଳ ଏସବୁ ଡ୍ରାମା ବାଜ ଦଳ ଜୟ ଶ୍ରୀରାମ। ମୁଁ ଶ୍ୟାମସୁନ୍ଦର ସାହୁ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ନ୍ୟୁଜ୍ ଦେଖିବାକୁ ଆସିଲା ଯେ ଜଣେ ଯେଉଁ ବିଗତ ଦିନରେ ଯେଉଁ ହେତୁବାଦୀ ଆମେ ଯାହା କହୁଛେ ସିଏ ଗୋଟେ ବାଇଟ୍ ଦେଇଛନ୍ତି ମିଡ଼ିଆରେ ଯେ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଘଟଣାଟି ଘଟିଛି ତା ଦେହରେ କୁଆଡ଼େ ବଜରଙ୍ଗ ଦଳ ପଇସା ଖାଇଛି ମାନେ କଲେଜରୁ। ତାଙ୍କୁ ମୁଁ ଭାଇ ଏତିକି କହିବାକୁ ଚାହିଁବି ଯେ ଆପଣ ଯେଉଁ କହୁନାହାନ୍ତି ଇତିହାସ ସମ୍ପର୍କରେ ଆମେ ଜାଣିନୁ, ଆପଣ ପ୍ରଥମେ ଇତିହାସ ସମ୍ପର୍କରେ ଜାଣନ୍ତୁ। ଯାହା ହେଇଛି ନିଶ୍ଚିନ୍ତ ଭାବରେ ସେଇଟା ଦୁର୍ଭାଗ୍ୟଜନକ, ଆଉ ବୋଧେ କଲେଜ କର୍ତ୍ତୃପକ୍ଷଙ୍କୁ ଏ ଯେଉଁ ଜିନିଷ ଜଣେଇବା ବୋଧେ ବଜରଙ୍ଗ ଦଳ ହିଁ ପ୍ରଥମେ ଜଣେଇଥିଲା, ଆଉ ତା ଉପରେ ବି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବଜରଙ୍ଗ ଦଳ ହିଁ ପ୍ରଥମେ ଦାବି କରିଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ପ୍ରଶାସନ ପାଖରେ ସେ ଜିନିଷ ଅଛି। ଏହାକୁ ଯିଏ କରିଛି ଏଇଟା ସମ୍ପୂର୍ଣ୍ଣ ଭାବରେ ମାନେ ନିଜସ୍ୱ ଭାବନାରେ କିଏ ଗୋଟେ ଆକୁ ବିକୃତ କରିବା ପାଇଁ କି କଲେଜର ରେପୁଟେସନ୍ ନଷ୍ଟ କରିବାକୁ କରିଛି, ଆଉ ତା ଉପରେ ମଧ୍ୟ ଏବେ ଚାଲିଛି ଆମର ମାନେ ପ୍ରଶାସନ ଦ୍ୱାରା କାର୍ଯ୍ୟାନୁଷ୍ଠାନ ନିଆ ମଧ୍ୟ ଯାଉଛି। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, RSS, ଗୋ ସେବା ସମିତି, ସନାତନ ଧର୍ମୀ, ମନ୍ଦିର ଟ୍ରଷ୍ଟି ସବୁ ବାହାରିଗଲେ ରାସ୍ତାକୁ। ଏଇ ଯେଉଁ ଭଳିଆ ମାନେ ଏଇ ଯେଉଁ ହିନ୍ଦୁ ଧର୍ମର ମୁଖା ପିନ୍ଧା ମଣିଷ, ବିଶେଷ କରି ଯେଉଁ ବଜରଙ୍ଗ ଦଳ, RSS ଏସବୁ, ଏମାନଙ୍କୁ ଏଗୁଡ଼ା କାହିଁକି ଦେଖାଯାଉନି? ସେମାନେ ଏପର୍ଯ୍ୟନ୍ତ କରୁଛନ୍ତି କ'ଣ? କେବଳ ଲୋକଙ୍କୁ ଡ୍ରାମା କରୁଛନ୍ତି। ଏମାନେ ଯେମିତି ମାଙ୍କଡ଼ାମି କରି ଡିଅନ୍ତି, ଏବେ ତ କାହିଁ ଡେଉନାହାନ୍ତି। ଏମାନେ କେବଳ ଡ୍ରାମା କରି ଜାଣନ୍ତି, ଆଉ ଭାରତର ଇତିହାସକୁ ଏମାନେ କଦର୍ଯ୍ୟ କରିବା ଛଡ଼ା ଏମାନେ ଆଉ କିଛି ଜାଣନ୍ତିନି। ଏଗୁଡ଼ାକ ନାଟକବାଜି ଭାଇ ବନ୍ଦ କର, ତମ ଦୋକାନ ବନ୍ଦ ହେଇଗଲାଣି, ତମ ସଂସ୍ଥା ବନ୍ଦ ହେଇଗଲାଣି, ତାର କିଛି ଆଉ ଅସ୍ତିତ୍ୱ ନାହିଁ। ଲୋକମାନଙ୍କ ଆଗରେ ହିନ୍ଦୁ ହିନ୍ଦୁ ବିଚାରଧାରା, ଭାରତୀୟ ବିଚାରଧାରା ସମସ୍ତେ ବୁଝିପାରିଲେଣି। ତମର ଯେଉଁ ଚକ୍ରାନ୍ତ, ଯେଉଁ ପଇସା ନେଇକି ମାନେ ଲୋକଙ୍କୁ ଗୋଟେ ବିଭ୍ରାନ୍ତ କରିବାକୁ ଯେଉଁ ପାଲା ଚଲେଇଥିଲ, ସେ ପାଲା ଅଲରେଡ଼ି ବନ୍ଦ ହେଇଗଲାଣି। ଆଉ ଏଇ ଯେଉଁ ବାଇଟ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଯାହା ବି ହେଇଛି ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ଆଉ ଯିଏ ବି ବ୍ୟକ୍ତି ଆକୁ କଲେଜ ରେପୁଟେସନ୍କୁ ନଷ୍ଟ କରିବାକୁ କରିଛି ନିଶ୍ଚିତ ଭାବରେ ଦଣ୍ଡିତ ହେବା ଆବଶ୍ୟକ। ଏବଂ ଆମେ ମଧ୍ୟ ମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ମାନେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରନ୍ତୁ, ସେ ଲୋକକୁ ଆରେଷ୍ଟ କରାଯାଉ। ମୁଁ ଏଇ କଥାଟା ନୋଟିସ୍ଟା ଆଉ ଏବଂ ଆପଣମାନଙ୍କଠୁ ଶୁଣିଲା ପରେ, ସୋସିଆଲ ମିଡ଼ିଆଠୁ ଜାଣିଲା ପରେ ମୁଁ ନିଜକୁ ନିଜେ ହସିଲି ଯେ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଏତେ ଜୋରସେ ଚିଲଉଥିବା ପଣସ ବାବୁ କ'ଣ ମୁରିକି ମୁରିକି ଲାଜ କରିକି ଆସୁଛନ୍ତି? ଆଚ୍ଛା, ମିଡ଼ିଆବାଲା ଭାଲେଣ୍ଟାଇନ୍ ଡେ ବିଷୟରେ ପଚାରି ଦେଇଛନ୍ତି, ଆଉ ପଣସ ବାବୁଙ୍କର ତାଙ୍କର ଲଭ୍ ଷ୍ଟୋରି କଥା ମନେ ପଡ଼ିଯାଇଛି, ଆଉ ସେଥିପାଇଁ ଏତେ ଲାଜ। ଯେ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆମେ ଗତ ଚନ୍ଦ୍ରଗ୍ରହଣ ଦିନ ଆମେ ବୈଜ୍ଞାନିକ ଚିନ୍ତାଧାରା ଉପରେ ଗୋଟେ ମିଟିଂ କରୁଥିଲୁ। ଆମେ କୌଣସି ଯାଇନଥିଲୁ ଯେ ଆମେ ଠାକୁର ଫାକୁର ଏସବୁ ଆମେ ଗତ ଚନ୍ଦ୍ରଗ୍ରହଣ ଦିନ ଆମେ ବୈଜ୍ଞାନିକ ଚିନ୍ତାଧାରା ଉପରେ ଗୋଟେ ମିଟିଂ କରୁଥିଲୁ, ତାକୁ ନେଇକି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, RSS, ଗୋ ସେବା ସମିତି, ସନାତନ ଧର୍ମୀ, ମନ୍ଦିର ଟ୍ରଷ୍ଟି ସବୁ ବାହାରିଗଲେ ରାସ୍ତାକୁ। ଏଇ ଯେଉଁ ଭଳିଆ ମାନେ ଏଇ ଯେଉଁ ହିନ୍ଦୁ ଧର୍ମର ମୁଖା ପିନ୍ଧା ମଣିଷ, ବିଶେଷ କରି ଯେଉଁ ବଜରଙ୍ଗ ଦଳ, RSS ଏସବୁ, ଏମାନଙ୍କୁ ଏଗୁଡ଼ା କାହିଁକି ଦେଖାଯାଉନି? ସେମାନେ ଏପର୍ଯ୍ୟନ୍ତ କରୁଛନ୍ତି କ'ଣ? କେବଳ ଲୋକଙ୍କୁ ଡ୍ରାମା କରୁଛନ୍ତି। ତାହେଲେ ମୁଁ ଆପଣଙ୍କ ମାନେ ମାନେ ମାଧ୍ୟମରେ ପୁରା ଡାଇରେକ୍ଟ କହୁଛି, ସେମାନେ ବୋଧେ SBM କଲେଜଠୁ କିଛି ଚାନ୍ଦା ଫାନ୍ଦା ଖାଇଛନ୍ତି, ସେଥିପାଇଁ ତାକୁ ବିରୋଧ କରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଗତ ଚନ୍ଦ୍ରଗ୍ରହଣ ଦିନ ଆମେ ବୈଜ୍ଞାନିକ ଚିନ୍ତାଧାରା ଉପରେ ଗୋଟେ ମିଟିଂ କରୁଥିଲୁ। ଆମେ କୌଣସି ଯାଇନଥିଲୁ ଯେ ଆମେ ଠାକୁର ଫାକୁର ଏସବୁ ଧନ୍ଦାରେ ଆମେ ଯାଇନଥିଲୁ, ତାକୁ ନେଇକି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, RSS, ଗୋ ସେବା ସମିତି, ସନାତନ ଧର୍ମୀ, ମନ୍ଦିର ଟ୍ରଷ୍ଟି ସବୁ ବାହାରିଗଲେ ରାସ୍ତାକୁ।
ଏଇ ଯୋଉ ଭଳିଆ ମାନେ ଏଇ ଯୋଉ ହିନ୍ଦୁ ଧର୍ମର ମୁଖା ପିନ୍ଧା ମଣିଷ ବିଶେଷ କରି ଯୋଉ ବଜରଙ୍ଗ ଦଳ RSS ତମେ ପଇସା ଖାଇକି ସିନା ଆମ ସଂସ୍କୃତିକୁ ଅପଭ୍ରଂଶ କରିବାକୁ ବାହାରିଛ, ଆଉ ଆମେ କୋଉଠୁ ପଇସା ଖାଇବୁ? ଯଦି ଏତେ ଦମ୍ ଥିଲା ତାହେଲେ December 25 ଯେଉଁଦିନ ସମସ୍ତେ ବଡ଼ଦିନ ବୋଲି ପାଳୁଛନ୍ତି, ତମେ ତ ହେତୁବାଦୀ, ତମେ ବୈଜ୍ଞାନିକ ଚିନ୍ତାଧାରାକୁ ମାନୁଛ, ଆଉ ଯେଉଁଦିନ ଆକ୍ଚୁଆଲି ସବୁଠୁ ବଡ଼ ଦିନ ସେ ଦିନଟାକୁ ତମେ ସେଦିନ ପ୍ରମାଣିତ କଲନି ଯେ June 21 ମାନେ ସାଇଣ୍ଟିଫିକ ହିସାବରେ ବଡ଼ ଦିନ, ସେଦିନ ମାନେ ପୁରା ପୃଥିବୀର ସବୁଠୁ ଦିନଟି ବଡ଼ ହୁଏ ଆଉ ରାତିଟି ଛୋଟ ହୁଏ, ସେଇଟାକୁ ସେ December 25 ପ୍ରମାଣିତ କଲନି? ଆମେ ବି ଜାଣିଥାନ୍ତୁ ତମ ଭିତରେ କେତେ ଦମ୍ ଅଛି। ଏଗୁଡ଼ାକ ନାଟକବାଜି ଭାଇ ବନ୍ଦ କର, ତମ ଦୋକାନ ବନ୍ଦ ହେଇଗଲାଣି, ତମ ସଂସ୍ଥା ବନ୍ଦ ହେଇଗଲାଣି, ତାର କିଛି ଆଉ ଅସ୍ତିତ୍ୱ ନାହିଁ ଲୋକମାନଙ୍କ ଆଗରେ। ହିନ୍ଦୁ ହିନ୍ଦୁ ବିଚାରଧାରା, ଭାରତୀୟ ବିଚାରଧାରା ସମସ୍ତେ ବୁଝିପାରିଲେଣି। ତମର ଯେଉଁ ଚକ୍ରାନ୍ତ, ଯେଉଁ ପଇସା ନେଇକି ମାନେ ଲୋକଙ୍କୁ ଗୋଟେ ବିଭ୍ରାନ୍ତ କରିବାକୁ ଯେଉଁ ପାଲା ଚଲେଇଥିଲ, ସେ ପାଲା ଅଲରେଡ଼ି ବନ୍ଦ ହେଇଗଲାଣି। ଆଉ ଏଇ ଯେଉଁ ବାଇଟ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଯାହା ବି ହେଇଛି ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଆଉ ଯିଏ ବି ବ୍ୟକ୍ତି ଆକୁ କଲେଜର ରେପୁଟେସନକୁ ନଷ୍ଟ କରିବାକୁ କରିଛି, ନିଶ୍ଚିତ ଭାବରେ ଦଣ୍ଡିତ ହେବା ଆବଶ୍ୟକ। ଏବଂ ଆମେ ମଧ୍ୟ ମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ମାନେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରନ୍ତୁ, ସେ ଲୋକକୁ ଆରେଷ୍ଟ କରାଯାଉ। ଜୟ ଜଗନ୍ନାଥ।